ସେ ପୁରାଣ ଯୁଗରେ ଦୁଃଶାସନ ଦ୍ୱାରା ଦ୍ରୌପଦୀଙ୍କର ବସ୍ତ୍ରହରଣର ତାଙ୍କ ସ୍ୱାମୀମାନେ ହୋଇଥିଲେ କାରଣ। ଆଉ ଆଜିକାଲି ଯାତ୍ରା ମଞ୍ଚରେ ଅଶ୍ଳୀଳ ନଙ୍ଗୁଳି ନୃତ୍ୟ, ସୋସିଆଲ ମିଡ଼ିଆରେ ଝିଅ ବୋହୂଙ୍କର ଅଶ୍ଳୀଳ ଲଙ୍ଗୁଳି ନୃତ୍ୟର ଆମେ ନିଜେ ହେଉଛେ ତା କାରଣ। ସେ ସମୟରେ ସେମାନେ କପଟ ପୋଷାକ ଖେଳରେ ହାରିବା ଥିଲା ଦ୍ରୌପଦୀଙ୍କ ବସ୍ତ୍ରହରଣର କାରଣ। ଆଉ ଆଜିକାଲି କମ୍ ସମୟରେ ଅଧିକ ଅର୍ଥ ଉପାର୍ଜନ କରିବା ନିଶାଟା ଆମ ମୁଣ୍ଡରେ ଚଢ଼ିଯିବା ଅଶ୍ଳୀଳ ନୃତ୍ୟ ଆଉ ଅଶ୍ଳୀଳ ରିଲ୍ସ ବନେଇବାର ହେଉଛି ମୁଖ୍ୟ କାରଣ। ଯେପରି ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟକୁ ଖଣ୍ଡଗିରି ଯାତ୍ରାରେ କରାଯିବ ଦୃଢ଼ ହସ୍ତରେ ବାରଣ, ସେହିପରି ଆମେ ଆମ ଝିଅ ବୋହୂଙ୍କୁ ସୋସିଆଲ ମିଡ଼ିଆରେ ନଙ୍ଗୁଳି ରିଲ୍ସ କରିବାକୁ କରିବା ବାରଣ। ତେବେ ଯାଇ ଏ ଅପସଂସ୍କୃତିର ଅନ୍ତ ଘଟି ନିଶ୍ଚୟ ହୋଇପାରିବ ନିରାକରଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସେ ପୁରାଣ ଯୁଗରେ ଦୁଃଶାସନ ଦ୍ୱାରା ଦ୍ରୌପଦୀଙ୍କର ବସ୍ତ୍ରହରଣର ତାଙ୍କ ସ୍ୱାମୀମାନେ ହୋଇଥିଲେ କାରଣ। ଆଉ ଆଜିକାଲି ଯାତ୍ରା ମଞ୍ଚରେ ଅଶ୍ଳୀଳ ନଙ୍ଗୁଳି ନୃତ୍ୟ, ସୋସିଆଲ ମିଡ଼ିଆରେ ଝିଅ ବୋହୂଙ୍କର ଅଶ୍ଳୀଳ ଲଙ୍ଗୁଳି ନୃତ୍ୟର ଆମେ ନିଜେ ହେଉଛେ ତା କାରଣ। ସେ ସମୟରେ ସେମାନେ କପଟ ପୋଷାକ ଖେଳରେ ହାରିବା ଥିଲା ଦ୍ରୌପଦୀଙ୍କ ବସ୍ତ୍ରହରଣର କାରଣ। ଆଉ ଆଜିକାଲି କମ୍ ସମୟରେ ଅଧିକ ଅର୍ଥ ଉପାର୍ଜନ କରିବା ନିଶାଟା ଆମ ମୁଣ୍ଡରେ ଚଢ଼ିଯିବା ଅଶ୍ଳୀଳ ନୃତ୍ୟ ଆଉ ଅଶ୍ଳୀଳ ରିଲ୍ସ ବନେଇବାର ହେଉଛି ମୁଖ୍ୟ କାରଣ। ଯେପରି ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟକୁ ଖଣ୍ଡଗିରି ଯାତ୍ରାରେ କରାଯିବ ଦୃଢ଼ ହସ୍ତରେ ବାରଣ, ସେହିପରି ଆମେ ଆମ ଝିଅ ବୋହୂଙ୍କୁ ସୋସିଆଲ ମିଡ଼ିଆରେ ନଙ୍ଗୁଳି ରିଲ୍ସ କରିବାକୁ କରିବା ବାରଣ। ତେବେ ଯାଇ ଏ ଅପସଂସ୍କୃତିର ଅନ୍ତ ଘଟି ନିଶ୍ଚୟ ହୋଇପାରିବ ନିରାକରଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।